ଜିଲ୍ଲାପାଳଙ୍କ ଆଦେଶକୁ କେନ୍ଦ୍ରାପଡ଼ା ତହସିଲଦାରଙ୍କ ପୁ ଗୋଟେ ଘଟଣା କନା ଯେ ତହସିଲ ସଂକ୍ରାନ୍ତୀୟ ସମସ୍ତ ବିଚାରାଧୀନ ମାମଲାର ତ୍ୱରିତ ଫଇସଲା ନ ହେବାରୁ ଜିଲ୍ଲାପାଳଙ୍କର ଆଦେଶ ରହିଥିଲା ଏବଂ ନିର୍ଦ୍ଦେଶ ରହିଥିଲା ଯେ ଗତ ଶନିବାର ଏବଂ ଆଜି ରବିବାର ଦୁଇ ଦିନ ଛୁଟି ବାତିଲ କରାଯାଇଥିଲା ଆଉ ଏହି ଦୁଇ ଦିନ ଯାକ ସମସ୍ତ ତହସିଲର କର୍ମଚାରୀ ଏମିତିକି ତହସିଲଦାର ବି ଉପସ୍ଥିତ ରହିବେ, ସମସ୍ତ କର୍ମଚାରୀ ମଧ୍ୟ କାମ କରିବେ ଏବଂ ଲୋକଙ୍କର ଯେଉଁ ରହିଛି ଯେଉଁ ଜମି ମ୍ୟୁଟେସନ୍ ଠାରୁ ଆରମ୍ଭ କରି ସମସ୍ତ ମାମଲାକୁ ଫଇସଲା କରିବେ। କିନ୍ତୁ ଏହାକୁ କେନ୍ଦ୍ରାପଡ଼ାର ତହସିଲଦାର, ଆଡ଼ିସନାଲ ତହସିଲଦାର ଏମିତିକି ନୋଡାଲ ଅଫିସର ବି ଏହାକୁ ଫୁକ୍ କରିଛନ୍ତି ଏବଂ କୌଣସି ନିର୍ଦ୍ଦେଶ ମାନିନାହାନ୍ତି। ପ୍ରଥମେ ଆମେ ତହସିଲଦାରଙ୍କ ରୁମ୍ ଦେଖିବା ଯେ ତହସିଲଦାର ଆଜି ମଧ୍ୟ ଆସିନାହାନ୍ତି, ତାଙ୍କ ଚାମ୍ବର ମଧ୍ୟ ଆଜି ତାଲା ପଡ଼ିଛି। ତହସିଲ ଅଫିସକୁ ମଧ୍ୟ ଯିବା ଯେଉଁଠି ଲୋକମାନେ ତହସିଲ ଅଫିସ ବାହାରେ ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ ସମସ୍ତଙ୍କ ମାମଲାକୁ କିଭଳି ଭାବେ ସମାଧାନ କରିବା ସେଥିପ୍ରତି ଦୃଷ୍ଟି ଦେବାକୁ ଏ ଜିଲ୍ଲାପାଳ ନିର୍ଦ୍ଦେଶ କରିଛନ୍ତି। କିନ୍ତୁ କୌଣସି ପ୍ରକାର ଏଠି ସମସ୍ତ ପ୍ରକାର ଜିଲ୍ଲାପାଳଙ୍କ ଆଦେଶକୁ କେହି ଅବମାନନା କରୁଛନ୍ତି ଏବଂ ଏମିତିକି ତହସିଲଦାର ଆସିନାହାନ୍ତି, ଆଡ଼ିସନାଲ ତହସିଲଦାର ମଧ୍ୟ ଅନୁପସ୍ଥିତ ଅଛନ୍ତି ଏବଂ ତହସିଲ ଅଫିସ କଥା କହିବା କିଛି ଜଣ ହାତଗଣତି କର୍ମଚାରୀଙ୍କୁ ଛାଡ଼ିଦେଲେ ଅନେକ ଚେୟାର ମଧ୍ୟ ଫାଙ୍କା ପଡ଼ିଛି। ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଗତ କିଛି ବର୍ଷ ହେବ ଏ କେନ୍ଦ୍ରାପଡ଼ା ତହସିଲ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ଚବିଶ ଘଣ୍ଟାର ଜମି ରେଷ୍ଟ୍ରିର ଚବିଶ ଘଣ୍ଟାରେ ମ୍ୟୁଟେସନ୍ ପଟ୍ଟା ମିଳିପାରୁଥିଲା, ଯେଉଁଥିପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5G ସଚିବ ମଧ୍ୟ ଭୁରି ଭୁରି ପ୍ରଶଂସା କରିଥିଲେ। କିନ୍ତୁ ତା'ର କିଛି ବର୍ଷ ପରେ ଅର୍ଥାତ୍ 2024 ଆର୍ଥିକ ବର୍ଷରେ ଆଜି କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଏ ଘଟଣାକୁ ନଜରକୁ ଆଣିଛନ୍ତି। ତାପରେ ମଧ୍ୟ ଜିଲ୍ଲାର ରାଜ୍ୟ ସରକାର ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ଘଟଣା ଉପରେ VC ମାଧ୍ୟମରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିପାଇଁ କି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମସ୍ତ କର୍ମଚାରୀଙ୍କୁ ଏବଂ 3 ତହସିଲ ବିଶେଷ କରି କେନ୍ଦ୍ରାପଡ଼ା, ଡେରାବିଶ, ଗର୍ଦ୍ଧପୁର ତହସିଲରେ ମାତ୍ରାଧିକ କେସ୍ ପେଣ୍ଡିଂ ଥିବାରୁ ସମସ୍ତ ଛୁଟି ବାତିଲ କରି ଏହି ଦୁଇ ଦିନ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଇଏ ସମସ୍ତ ପ୍ରକାର ନିର୍ଦ୍ଦେଶ ପରେ ଇଏ କୌଣସି ପ୍ରକାର ତହସିଲର କର୍ମଚାରୀ ଏ ନିର୍ଦ୍ଦେଶକୁ ମାନୁନାହାନ୍ତି। କିଛି କର୍ମଚାରୀ ଆସି ଗାଡ଼ି ଷ୍ଟାଣ୍ଡରୁ ବୁଲିକି ମଧ୍ୟ ପଳାଇ ଯାଉଛନ୍ତି, ଲୋକ ଏପଟେ ସଫର ହେଉଛନ୍ତି, ଅସୁବିଧା ସମ୍ମୁଖୀନ ହେଉଛନ୍ତି, କିନ୍ତୁ ତାହା ପ୍ରତି କୌଣସି ନିଘା ନାହିଁ ତହସିଲଦାରଙ୍କର। ଦେଖୁଥିବେ ଆପଣ ଇଏ ତହସିଲ କର୍ମଚାରୀ ତମାମ ଦୃଶ୍ୟ ଦେଖୁଥିବେ, କିଛି ଜଣ କର୍ମଚାରୀ ରଖିଛନ୍ତି, ଅନେକ ଚେୟାର ଫାଙ୍କା ଅଛି, କେଉଁ ସେକ୍ସନ୍ ଆମେ ମଧ୍ୟ କହିପାରିବାନି, ଚେୟାର ଫାଙ୍କା, କମ୍ପ୍ୟୁଟର ଅଛି, କିନ୍ତୁ ଏପଟେ କେହି କର୍ମଚାରୀ ନାହାନ୍ତି। ଓ ପଛପଟ ଦୃଶ୍ୟ ମଧ୍ୟ ଦେଖୁଥିବେ, ଇଏ ମଧ୍ୟ ଫାଙ୍କା, ହାତ ଗଣତି କର୍ମଚାରୀ ଅଛନ୍ତି, ଜଣେ ସରକାରୀ ବାବୁ ଅଛନ୍ତି, ତାଙ୍କୁ ପଚାରିବା ସାର୍ କ'ଣ ଅଛନ୍ତି ଆପଣ? ଆଜ୍ଞା, ମୁଁ ରାଜସ୍ୱ ପରିଦର୍ଶକ। କ'ଣ ଆପଣଙ୍କ ନାଁ ସାର୍? ରାଜେଶ କୁମାର ମାରାଣ୍ଡି। ଆଚ୍ଛା, ଆଜି କ'ଣ ରବିବାର? ତ ଆପଣଙ୍କ ରବିବାର ପ୍ରତି ରବିବାର ଅଫିସ୍ ଆସୁଛନ୍ତି ନା ଆଜି ଆସୁଛନ୍ତି? ନାଇଁ ନାଇଁ, ଛୁଟିରେ ସେମିତି ନୁହଁ କି ପ୍ରତି ରବିବାର ନୁହଁ, ଯେତେବେଳେ କାମ ପେଣ୍ଡିଂ ଥାଏ ଆସିକି କାମ କରିବାକୁ ପଡ଼େ। କ'ଣ ଏବେ କ'ଣ ହେଇଛି? ଗୁପ୍ତ ନିଷ୍ପତ୍ତି ନେଇଥିଲେ କଲେକ୍ଟର, ଆପଣଙ୍କୁ ନୋଟିସ୍ କରିଥିଲେ ତହସିଲ, କି କ'ଣ ହେଇଥିଲା ସେ ଘଟଣା? କିଛି କାମ ବାକି ରହିଯାଇଥିଲା, କୌଣସି ସେକ୍ସନ୍ରେ କାମ ବାକି ରହିଥିଲା, ତାକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଆସୁ। ଆଚ୍ଛା, କେତେ କାମ ବାକି? ସେମିତି ତ ଡିଟେଲ୍ କହିପାରିବିନି, କାରଣ ସେକ୍ସନ୍ ବର୍ତ୍ତମାନ ଯିଏ ଆସିଲେ ସେ କହିବେ, ସେକ୍ସନ୍ ସେ ରେକର୍ଡ କିପରି କହିପାରିବେ, କିନ୍ତୁ ଯାହା ଥିଲା ପରଦିନଠୁ କ୍ଲିଅର ହେଇଯାଇଛି, କିନ୍ତୁ କାଲି ଯେହେତୁ ଅର୍ଡ଼ର ହେଇଥିଲା ଆମେ ଆସିବୁ ବସ୍ ଆସିଲା, କ୍ଲିଅର ହେଇଯାଇଛି, ରେକର୍ଡ ରୁମ୍ ଉପରେ ଥିବେ, ସେଠି ଉପରେ ଏଠି ତ ନାହିଁ, ରେକର୍ଡ ରୁମ୍ରେ ଥିବେ ଉପରେ। ଆଡ଼ିସନାଲ ତଦାର ଆସିଥିଲେ ତ କହିଲେ ମୁଁ ଯାଉଛି ଜିଲ୍ଲା ଅଫିସ୍ ବୋଲି, କ'ଣ କାମ ଡକେଇଛନ୍ତି? ନାଇଁ ନାଇଁ, ସାର୍ ଡକେଇଛନ୍ତି, କ'ଣ କହିଥିଲେ ଇଏରେ? ମୁଁ ଆସିନାହାନ୍ତି, ମୁଁ କାଲି ଆସିଥିଲେ, ଆଜି ଆସିବେ ବୋଲି ଆସି କହିଲେ ମୁଁ ଯାଉ ଜିଲ୍ଲା ଅଫିସ୍, ତମେ ଥାଉ, ମୁଁ ଆସୁଛି। ନୋଡାଲ ଅଫିସର ଯିଏ ଅସୁବିଧା ଅଛି, ହଁ ସେ କାଲି ଆସିଥିଲେ, କାଲି ଆମର ଅପରାହ୍ନରେ ଆମର ATM ଦେଲୁ, ମହାପାତ୍ର ବି ଆସିଥିଲେ ଚେକ୍ କରିବା ପାଇଁ, ଆଜି ଆସିବ ବୋଲି କହିବେ। ସରକାରୀ ଅଧିକାରୀ ହିସାବରେ ଆପଣ କୁହନ୍ତୁ ଯେ ଲୋକମାନଙ୍କର ତ ଜମିଜମା ବାବଦୀୟ ଅନେକ ମାମଲା ରହିବ, ତାକୁ ସମାଧାନ ପାଇଁ କ'ଣ ବର୍ଷର 365 ଦିନ ସର୍ଟେଜ୍ ହେଇପାରୁଛି ଯେ ଜମିଜମା ମାମଲା ସବୁ ପେଣ୍ଡିଂ ହେଇ ରହୁଛି? ସାର୍ 365 ଦିନ କ'ଣ ବର୍ଷର ସର୍ଟେଜ୍ ପଡ଼ିଯାଉଛି ଯେ ମାମଲା ସବୁ ପେଣ୍ଡିଂ ହେଇ ରହୁଛି, ଯେଉଁଥିପାଇଁ ସେପଟେ ରାଜସ୍ୱ ମନ୍ତ୍ରୀ ଆଭିମୁଖ୍ୟ, କଡ଼ା ଆଭିମୁଖ୍ୟ ରହୁଛି, ଏପଟେ ଜିଲ୍ଲାପାଳ ମଧ୍ୟ ତାଗିଦ କରୁଛନ୍ତି? ସେ କଥା ମୁଁ କହିପାରିବିନି, ସର୍ଟେଜ୍ ପଡ଼ୁଛି କରୁଛି, କିନ୍ତୁ ଯେହେତୁ କାମ ପେଣ୍ଡିଂ ପଡ଼ୁଛି ଆମକୁ କରିବାକୁ ପଡ଼ୁଛି, ତେଣୁ କେଉଁଥିରେ ସର୍ଟେଜ୍ ପଡ଼ୁଥିବ ସେଇଟା ଅଫିସର, ନାଇଁ ନାଇଁ ସେଇଟା ଶୁଣନ୍ତୁ, ସେଇଟା ମୁଁ କହିପାରିବିନି, ଯେହେତୁ ଅଥରିଟି ନୁହଁ, ଅଥରିଟି ବିନା ମୁଁ କହିପାରିବି ନାହିଁ, ତେଣୁ କ'ଣ ପାଇଁ ପେଣ୍ଡିଂ ପଡ଼ୁଛି ତା'ର କାରଣ ନିର୍ଦ୍ଦିଷ୍ଟ କାରଣ ସେମାନେ ହିଁ କହିବେ, ଆମକୁ ଯେତିକି ଯାହା କାମ ଦିଆଯାଉଛି ମୁଁ ତ ଠିକ୍ସେ କରୁଛି ଏଇ ବର୍ତ୍ତମାନ, କିନ୍ତୁ ସେମିତି କିଛି ସାଥି କରୁନଥିବ ସେଥିପାଇଁ ଏଡ଼ୁଥିବ ହେଲା, ଆଉ ସେଇଟା ଆପଣ, ନା ନା ସେଇଟା ଆପଣ ଆମର ସେଇଟା ମୋର ଉପର ଅଥରିଟିଠୁ ଆପଣ ସେଇଟା ନେଇପାରିବେ, କାରଣ ସେଇଟା ମୁଁ ଆପଣଙ୍କୁ କହିବାକୁ ଇଏ ନୁହଁ, ନାଇଁ ମୁଁ କେଉଁ ସକାଳ ବୁଲୁଛି, କ'ଣ ବୁଲୁଛି, କ'ଣ ମୁଁ କାମ କରୁଛି, ସେଇଟା ମୁଁ ଉପର ଅଥରିଟି ଦେଖିବେ ନା, ଆଉ ସେଇଟା ସେ ଆପଣ ତାଙ୍କୁ ପଚାରିବେ।
ସରକାରୀ ଅଧିକାରୀ ଯିଏ ଅଛନ୍ତି, ଆର୍ଆଇଙ୍କ ସୁପରଭାଇଜର ଅଛନ୍ତି, ତାଙ୍କ ପ୍ରତିଜ୍ଞା, ତେବେ ତାଙ୍କର ଗୋଟେ କେବଳ ନୁହେଁ, ଅନେକ ଲୋକ କର୍ମଚାରୀ ଅଛନ୍ତି ଯେଉଁମାନେ କାମ କରୁଛନ୍ତି, ସେ କ'ଣ କାମ କରୁଛନ୍ତି ସେ ବାସ୍ତବିକ ଭାବରେ ସେମାନେ ଜାଣିଥିବେ, କିନ୍ତୁ ଅନେକ ଚେୟାର ବର୍ତ୍ତମାନ ଫାଙ୍କା ପଡ଼ିଛି। ବିଗତ ଦିନ ଯେଉଁ ପ୍ରଶଂସା ସାଉଁଟିଥିଲା ଯେ ଲୋକ ମଧ୍ୟ ଅନେକ ଲୋକ ସକାଳୁ ଯେତେବେଳେ ଆସିଥିଲୁ ଆମେ ପ୍ରାୟତଃ ଅଧିକାଂଶ 2 ଘଣ୍ଟା ହେବ ଆମେ ଏଠି ଉପସ୍ଥିତ ଥିଲୁ, କିନ୍ତୁ କର୍ମଚାରୀ ମଧ୍ୟ ସେତେ ମାତ୍ରାରେ ଆସିନଥିଲେ, କିନ୍ତୁ ଯେତିକି ଲୋକ ଆସିଥିଲେ ଏଠି ଅଭିଯୋଗ ନାହିଁ, ସେଟା ମାମଲା ନାହିଁ, ଲୋକ ମଧ୍ୟ ଫେରିଛନ୍ତି, ଅନେକ କର୍ମଚାରୀ ମଧ୍ୟ ଫେରିଛନ୍ତି ଯେ ରବିବାର ସେମାନଙ୍କୁ ଆସିବାକୁ ଅମଙ୍ଗ ଅଛି। ଆପଣ ଦେଖୁଥିବେ ଲୋକ କର୍ମଚାରୀ ମଧ୍ୟ ଅଛନ୍ତି, କାମ କରୁଛନ୍ତି, କିନ୍ତୁ ବାସ୍ତବିକ କ୍ଷେତ୍ରରେ କାମ କି କାମ କରୁଛନ୍ତି ସେଇଟା ସେମାନେ ଜାଣିଥିବେ, କାହିଁକିନା ଗତ କିଛି ବର୍ଷ ହେବ ଯେଉଁ ତହସିଲ ଏଠି ପ୍ରଶଂସାର ପାତ୍ର ହୋଇଥିଲା, କିନ୍ତୁ ଏବେ ଅପବାଦର ପାତ୍ର ହୋଇଛି, କାହିଁକିନା ଅନେକ କେସ୍ ପେଣ୍ଡିଂ ବଢ଼ିଛି, ମାମଲା ମଧ୍ୟ ବିଚାରାଧୀନ ମାମଲା ପେଣ୍ଡିଂ ବଢ଼ିଛି। ପାଖାପାଖି କେନ୍ଦ୍ରାପଡ଼ା ତହସିଲରେ 350 ମାମଲା ପେଣ୍ଡିଂ ଅଛି ଏଇ 30 ଦିନ, ଗତ 30 ଦିନ ଭିତରେ ଅନେକ ଚେୟାର ଫାଙ୍କା ଅଛି। ଆମେ ଆପଣଙ୍କୁ ତ ଦେଖୁଛୁ, ବାସ୍ତବିକ ଚିତ୍ର ଦେଖୁଛୁ, ଅନେକ ଚେୟାର ଫାଙ୍କା ଅଛି। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ରାଜସ୍ୱ ମନ୍ତ୍ରୀ କଡ଼ା ତାଗିଦ ରହିଲା, ଅନ୍ୟପକ୍ଷରେ ଜିଲ୍ଲାପାଳଙ୍କର ମଧ୍ୟ କଡ଼ା ଆଭିମୁଖ୍ୟ ରହିଲା ଯେ 2 ଦିନ ଛୁଟି ବାତିଲ ହେବ, ସମସ୍ତେ ଏଠି ଆସି ଯୋଗ ଦେବେ ଏବଂ କାର୍ଯ୍ୟ କରିବେ ଲୋକଙ୍କର, ସେ କାର୍ଯ୍ୟ ସେ ନିର୍ଦ୍ଦେଶକୁ ତହସିଲଦାର, ଏମିତିକି ଆଡ଼ିସନାଲ ତହସିଲଦାର ଏବଂ ନୋଡାଲ ଅଫିସର ତାଙ୍କ ତଳେ ଏବଂ ସମସ୍ତ କର୍ମଚାରୀ ମଧ୍ୟ କଲେକ୍ଟରଙ୍କର ଏହି ଆଜ୍ଞାକୁ ଅବଜ୍ଞା କରିଛନ୍ତି। ଆଗାମୀ ଦିନରେ କଲେକ୍ଟର ନିଜେ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଲୋକ କିଭଳି ଭାବେ ହଇରାଣ ହରକତ ନ ହେବେ, ସେମାନଙ୍କର ମାମଲା କିଭଳି ଭାବେ ସମାଧାନ ହେବ, ସେଥିପାଇଁ ଜିଲ୍ଲାପାଳଙ୍କର କ'ଣ ତାଗିଦ ରହୁଛି ତାହା ହିଁ ସମସ୍ୟା ପାଇଁ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।